ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁରରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ଦୁଇ ହାତ ବନ୍ଧା ଯାଇଥିବା ଅବସ୍ଥାରେ ବେଣାପୁରଠାରେ ଥିବା ନାଳପାଣି ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ହେଲା ଜଗତପୁର ଅଞ୍ଚଳର ଭୁବନପୁର ଗ୍ରାମର ବଳରାମ ବାରିକ। ପେସାରେ ବଳରାମ ଜଣେ ଡ୍ରାଇଭର। ଦୁଇ ଦିନ ତଳେ ସେ ନିଖୋଜ ଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ମୃତଦେହ ବେଣାପୁର ନାଳରୁ ମିଳିଛି। ନିଖୋଜ ହେବା ଅଭିଯୋଗ ଧର୍ମଶାଳା ଥାନାରେ ତାଙ୍କ ପରିବାର ପକ୍ଷରୁ ହୋଇଥିଲା। ଗତକାଲି ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ତାଙ୍କ ଟ୍ରକ୍ ସହ ସେ ନିଖୋଜ ଥିଲେ। ଟ୍ରକ୍କୁ ଆଠମଲ୍ଲିକ ପୋଲିସ ଜବତ କରିବା ସହିତ ଟ୍ରକ୍ ଲୁଟେରାଙ୍କୁ ମଧ୍ୟ ଗିରଫ କରିଛି। ଗାଡ଼ି ତ ମାନେ ସେ ନେଇକରି ଆସିଲା ଏଠି ଆମର ଚଉଦ ତାରିଖ ରାତିରେ ସେ ପାରାଦୀପରୁ ଗାଡ଼ି ଲୋଡ୍ କରିକି ଆସିଲା। ଆସିଲା ପରେ ଏଠି ଆମର ରାତି 12:30 ପର୍ଯ୍ୟନ୍ତ ତା ସାଙ୍ଗରେ ଆମର ଯୋଗାଯୋଗ ହୋଇଥିଲା। ତାପରେ ସେଠୁ ଆଉ 12:30 ପରେ ତା ସାଙ୍ଗରେ ଆମର ଯୋଗାଯୋଗ ନାହିଁ। ସକାଳ 6:00 ଆମେ ଫୋନ୍ ପାଇଲୁ ଯେ ସେ ବଳିଆର କାହିଁ ଆଉ ଫୋନ୍ ଲାଗୁନି, ଆଉ ତା ଗାଡ଼ି ବି ନାହିଁ, ଆଉ ବଳିଆ ବି ଗାଡ଼ି ନେଲା। ତେଣୁ ଗାଡ଼ି ତା'ର କଲିକତା ଯିବା କଥା, କଲିକତା ନ ଯାଇକରି ଗାଡ଼ି ଯାଉଥିଲା କୁଆଡ଼େ ଆମର ସମ୍ବଲପୁର। ଘଟଣାସ୍ଥଳକୁ ଆସିଲୁ କେମିତି ମାନେ ମାଲିକ ଆମକୁ ଫୋନ୍ କରିଥିଲେ। କଲ୍ କଲା ପରେ ତା'ପରେ ସେ କହିଲେ ଯେ ଗାଡ଼ି ତ ଏଠି ନାହିଁ, ବଳିଆ ତ କ'ଣ ଅଲଗା ରୁଟ୍ରେ ଯାଉଛି। ଆଉ ତା'ପରେ ସେଠୁ ଆମେ ଦିନ 10:00 ଭିତରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିକି ଏଠି ଖୋଜାଖୋଜି କଲୁ ଯେ ଗାଡ଼ି ତ ତା'ର ଏଠି ବି ନାହିଁ, ଆଉ କଲିକତା 3 ଗାଡ଼ି ପଳେଇଲା ଏଠି, ଏଠି ଆଉ ଇଏ ଗାଡ଼ିଟା ନାହିଁ, ବଳିଆ ଗାଡ଼ି ନାହିଁ, ବଳିଆ ଗାଡ଼ି ପଳେଇ ଯାଉଛି କ'ଣ ସମ୍ବଲପୁରରୁ। ତା'ପରେ ସେଠୁ ଆମେ ଆସିକିନା ଏଠି ଖୋଜାଖୋଜି କଲୁ, ବଳିଆ ବି ସେ ଗାଡ଼ିରେ ନାହିଁ, ଅଲଗା ଡ୍ରାଇଭର ନେଇକି ଯାଉଛୁ। ତା'ପରେ ଏଠି ଆମେ ସବୁ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ପାଇଲୁନି, କେଉଁକୁ ପାଇଲୁନି। ତା'ପରେ ସେଠୁ ସେଠି ଯେତେବେଳେ ସେ ଧରା ହେଲା, ସେ ପିଲା ଯେଉଁ ଗାଡ଼ି ଧରା ହେଲା ଆଠମଲ୍ଲିକରେ ଗାଡ଼ି ଯେତେବେଳେ ଧରା ହେଲା, ସେ ପିଲାକୁ ପଚାରିଲାରୁ ସେ କହିଲା ଯେ ଆମେ ସେଠି ମାରିକି ପକେଇଦେଲୁ ତାକୁ। ଆମେ ବନ୍ଧାବନ୍ଧି କରି ମୁହଁ ବାନ୍ଧିଦେଇଛୁ, ଗୋଡ଼ ହାତ ବାନ୍ଧିକି ସେଠି ଫୋପାଡ଼ି ଦେଇକି ପଳେଇ ଆସୁ। କିନ୍ତୁ ଆମେ ଏଠି ସବୁ ଖୋଜାଖୋଜି କଲୁ, ପାରିଲୁନି। ସେ ତାକୁ ପାଣିରେ ବୁଡ଼େଇ ଦେଇକି ପଳେଇ ଯାଇଛି। କାରଣ ସନ୍ଦେହ କ'ଣ କରୁଛନ୍ତି, କ'ଣ ପାଇଁ ହତ୍ୟାକାର ହେଇଥାଇପାରେ? ସେମିତି କିଛି ମୁହୂର୍ତ୍ତ କିଛି ସନ୍ଦେହ କିଛି ନାହିଁ, କାହିଁକିନା ସେ ତ ପୂର୍ବ ଶତ୍ରୁତା ତା'ର କିଛି ନାହିଁ, ଯଦି ଗାଡ଼ି ମାଲିକର କିଛି ଶତ୍ରୁତା ଥାଇପାରେ। ଟ୍ରକ୍ ଲୁଟେରା ତାଙ୍କୁ ହତ୍ୟା କରି ଚଣ୍ଡିଖୋଲ ବେଣାପୁର ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ ବଳରାମ। ବର୍ତ୍ତମାନ ବଳରାମଙ୍କ ପରିବାର ବେସାହାରା। ଯାଜପୁର ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ନାଳରୁ ତାଙ୍କର ମୃତଦେହ ହାତ ବନ୍ଧା ଅବସ୍ଥାରେ ମିଳିଛି।